ବ୍ରେକ୍ପରେ ସ୍ୱାଗତ ଇଟିଭି ନ୍ୟୁଜ୍ ଓଡ଼ିଆର ସେଲିବ୍ରିଟି ଟକ୍ ଶୋ କଥାରେ କଥାରେ ତା'ର 100 ଏପିସୋଡ୍ ପୂରା କରିଛି। ଏହି ଅବସରରେ କେକ୍ କାଟି ଏହି ଖୁସିର ମୁହୂର୍ତ୍ତକୁ ସୁପରଷ୍ଟାର ଅନୁଭବ ଏବଂ ଏଲିନାଙ୍କ ସହ ସେଲିବ୍ରେଟ୍ କରିଛନ୍ତି ଇଟିଭି ନ୍ୟୁଜ୍ ଓଡ଼ିଆର କର୍ମକର୍ତ୍ତା। ଚ୍ୟାନେଲର ବରିଷ୍ଠ ସମ୍ପାଦକ ଦୟାନିଧି ଦାସ ପୁରା ଟିମ୍କୁ ଅଭିନନ୍ଦନ ଜଣାଇବା ସହ ଆଗାମୀ ଏପିସୋଡ୍ ପାଇଁ ଶୁଭକାମନା ଜଣାଇଛନ୍ତି। ଆସନ୍ତା ରବିବାର ରାତି 9:30ରେ ଆପଣ ଦେଖିପାରିବେ କଥାରେ କଥାରେର 100ତମ ଏପିସୋଡ୍।